ମାଇପ କାହାକୁ କୁହାଯାଏ? ମା ଠାରୁ ଜଗତରେ କେହି ବଡ଼ ନାହାନ୍ତି। ହେଲେ ଦେଖିବା ମାଇପ କାହାକୁ କୁହାଯାଏ? ଯେପରି ପାଲା ଗାୟକ ପାଲା କରୁଥାଏ, ତାର ପାଳିଆ ସବୁ ଜାଣିଥାଏ। ଗାୟକ ଠାରୁ ପାଳିଆ ପାଏ ବଡ଼ ବୋଲି ପାଳିଆ ହୋଇଥାଏ। ଯେପରି ସତୀ ଅନୁସୟା କୋଷ୍ଠ ବ୍ୟାଧି ବିଟୁଦାସ ପାଇଁ ଲକ୍ଷେ ହୀରା ପାଖରେ ଦାସୀତ୍ୱ ଗ୍ରହଣ କରିଥିଲା, ତାକୁ ହିଁ କହନ୍ତି ଅର୍ଦ୍ଧାଙ୍ଗିନୀ। ଏଠାରେ ଦେଖିବା ଭାରିଜା କାହାକୁ କୁହାଯାଏ? ଯେଉଁ ନାରୀ ଅନ୍ୟ ଚିନ୍ତାରେ ଥାଏ, ତାର ଶାଶୁ ଶ୍ୱଶୁର ଗୁରୁଜନମାନଙ୍କୁ ସେ ସମ୍ମାନ ଦିଏ ନାହିଁ, ତାକୁ ହିଁ କହନ୍ତି ଭାରିଜା। ସ୍ତ୍ରୀ କାହାକୁ କୁହାଯାଏ? ଯେଉଁ ସ୍ତ୍ରୀ ସ୍ୱାମୀ କଥାକୁ ଖାତିର କରେ ନାହିଁ, ଘର ଚାକର ପରି କଥା କହେ, ସ୍ୱାମୀ ପାଣି ଗ୍ଲାସେ ମାଗିଲେ ସେ ଅନ୍ୟ କାମରେ ପଳେଇ ଯାଏ, ତାକୁ ହିଁ କହନ୍ତି ସ୍ତ୍ରୀ। ବୀର ବୀରା କାହାକୁ କୁହାଯାଏ? ଯେପରି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସେ ଦେଶ ପାଇଁ ବୀରତ୍ୱ ଦେଖାଇଥିଲେ, ତାଙ୍କର ନାମ ଇତିହାସରେ ଲିପିବଦ୍ଧ ହୋଇଛି, ତାକୁ ହିଁ କହନ୍ତି ବୀରା। ଦେଖିଥିବେ ଗଛ ଡାଳରେ କପୋତ କପୋତୀ ଥଣ୍ଟକୁ ଥଣ୍ଟ ମିଶାଉଥାନ୍ତି, ଆନନ୍ଦରେ ଜୀବନଯାପନ କରୁଥାନ୍ତି। ଦିନକର କଥା, କପୋତୀ କପୋତକୁ କହିଲା, ମୋର ଡିମ୍ବ ଦେବାର ସମୟ ହୋଇଗଲାଣି। କପୋତ ଶୁଣି ତା ମନରେ ଖୁସିର ଲହରୀ ଖେଳିଗଲା। ସେ ଗୋଟିଏ ବସା କରିବାକୁ ଚିନ୍ତା କଲା। କାଠି କୁଟା ଆଣି ବସା କରିବାକୁ ଲାଗି ପଡ଼ିଲେ। ଧୀରେ ଧୀରେ ଭଲ ବସାଟିଏ କରିଲେ। ସେ ବସାରେ ଦୁଇଟି ଡିମ୍ବ କପୋତୀ ଦେଲା। 21 ଦିନ ପରେ ତାର ଦୁଇଟି ଛୁଆ ହେଲା। ସେ ଛୁଆଙ୍କ ପାଇଁ ଆଧାର ଆଣି ଦିଏ। ଧୀରେ ଧୀରେ ଛୁଆ ବଡ଼ ହୋଇଗଲେ। ଦିନକର କଥା, ଛୁଆକୁ ବସାରେ ଛାଡ଼ି ଦୂରକୁ ଆଧାର ପାଇଁ କପୋତ କପୋତୀ ପଳେଇ ଗଲେ। ଏକ ବାଣୁଆ କପୋତ ଧରିବା ପାଇଁ ଜାଲ ବିଛାଇ ଆହାର ପକାଇ ଲୁଚି ବସିଲା। କପୋତ ଛୁଆ ଆହାର ଖାଇବା ପାଇଁ ସେ ଜାଲରେ ଉଡ଼ି ପଡ଼ିଲେ। କପୋତ କପୋତୀ ଆସି ଦେଖିଲେ ତାଙ୍କର ଛୁଆ ଜାଲରେ ପଡ଼ିଛନ୍ତି। ଏହା ଦେଖି କାନ୍ଦିବାକୁ ଲାଗିଲେ। ଛୁଆଙ୍କର ଚିତ୍କାର ଦେଖି ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ। ନିଜ ଜୀବନକୁ ଧିକ୍କାର କରୁଥାନ୍ତି। ସହି ନ ପାରି ପିଲାଙ୍କ ଦୁଃଖ କପୋତୀ ସେ ଜାଲକୁ ଉଡ଼ି ପଡ଼ିଲା। କପୋତ ଏହା ଦେଖି ପ୍ରାଣ ବିକଳରେ କାନ୍ଦିବାକୁ ଲାଗିଥାଏ। ହାୟରେ ଦଇବ, ମୋର ପିଲା ଓ କପୋତୀକୁ ବାଣୁଆ କିଛି ସମୟ ପରେ ନେଇ ଚାଲିଯିବ। ମୋର ଜୀବନ ରହି ଲାଭ କ'ଣ? ଏ ଜୀବନ କାହା ପାଇଁ ରଖିବି? ମୋର ପ୍ରାଣପ୍ରିୟା ମୋର ଛୁଆକୁ ମାରିଦେବ ବାଣୁଆ। ଏହା ଭାବି କପୋତ ଜାଲ ଉପରକୁ ଉଡ଼ି ପଡ଼ିଲା। ଆକୁ ହିଁ କହନ୍ତି ପ୍ରାଣଧନ। ମାଇପ କାହାକୁ କୁହାଯାଏ? ଯେ ମା ଠାରୁ ଅଧିକ ସ୍ନେହ ମମତା ଦେଇଥାଏ, ଖାଇବା ସମୟରେ ଜଗି ବସିଥାଏ, ସୁଖ ଦୁଃଖରେ ଭାଗି ହୋଇଥାଏ, ତାକୁ ହିଁ କହନ୍ତି ମାଇପ। ମା ଠାରୁ ପାଏ ବଡ଼ ହୋଇଲେ ତାକୁ ହିଁ କହନ୍ତି ମାଇପ। ୟୁଟିଭି ଶ୍ରୋତାମାନଙ୍କୁ ମୋର ନମସ୍କାର। ଭୁଲ ଥିଲେ ମୋତେ କ୍ଷମା ଦେବ। ମୋର ନମସ୍କାର।